Welcome to S B Education. ଆଜି ଆମେ ଚତୁର୍ଥ ଶ୍ରେଣୀର ଶିଶୁ ମନ୍ଦିର ସଂସ୍କୃତ ବହିର ପ୍ରଥମ ପାଠ ବିଷୟରେ ପଢ଼ିବା ଓ ଅନୁଶୀଳନୀ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଲଃ ବିଦ୍ୟାଳୟଂ ଗଚ୍ଛତି। ପିଲାଟି ବିଦ୍ୟାଳୟକୁ ଯାଉଛି। କଃ ବିଦ୍ୟାଳୟଂ ଗଚ୍ଛତି? କିଏ ବିଦ୍ୟାଳୟକୁ ଯାଉଛି? ବାଲାଃ ବିଦ୍ୟାଳୟଂ ଗଚ୍ଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କେ ବିଦ୍ୟାଳୟଂ ଗଚ୍ଛନ୍ତି? କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। ହାତୀ ଜଙ୍ଗଲରେ ବୁଲୁଛି। କଃ ଅରଣ୍ୟେ ଭ୍ରମତି? କିଏ ଜଙ୍ଗଲରେ ବୁଲୁଛି? ଗଜାଃ ଅରଣ୍ୟେ ଭ୍ରମନ୍ତି। ହାତୀମାନେ ଜଙ୍ଗଲରେ ବୁଲୁଛନ୍ତି। କେ ଅରଣ୍ୟେ ଭ୍ରମନ୍ତି? କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି? ମାର୍ଗେ କୃଷକଃ ଅସ୍ତି। ବାଟରେ କୃଷକ ଅଛି। ମାର୍ଗେ କଃ ଅସ୍ତି? ବାଟରେ କିଏ ଅଛି? ମାର୍ଗେ କୃଷକାଃ ସନ୍ତି। ବାଟରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି? ବାଟରେ କେଉଁମାନେ ଅଛନ୍ତି? ଅନୁଶୀଳନୀ ଯଥା: ସୁଧୀରଃ ଗ୍ରାମଂ ଗଚ୍ଛତି। ସୁଧୀରଃ ଗ୍ରାମଂ ଗଚ୍ଛତି। ଏକ ନମ୍ବର। କୃଷକଃ କ୍ଷେତ୍ରଂ ଗଚ୍ଛତି। ଡେସ୍ କ୍ଷେତ୍ରଂ ଗଚ୍ଛତି। ଉତ୍ତର: କୃଷକଃ କ୍ଷେତ୍ରଂ ଗଚ୍ଛତି। ଦୁଇ ନମ୍ବର। ଗଜଃ ମାର୍ଗେ ଚଳତି। ଡେସ୍ ମାର୍ଗେ ଚଳତି। ଉତ୍ତର: ଗଜଃ ମାର୍ଗେ ଚଳତି। ତିନି ନମ୍ବର। ସିଂହ ବନେ ଗର୍ଜନ୍ତି। ଡେସ୍ ବନେ ଗର୍ଜନ୍ତି। ଉତ୍ତର: ସିଂହ ବନେ ଗର୍ଜନ୍ତି। ଚାରି ନମ୍ବର। ଛାତ୍ରାଃ ପୁସ୍ତକଂ ପଠନ୍ତି। ଡେସ୍ ପୁସ୍ତକଂ ପଠନ୍ତି। ଉତ୍ତର: ଛାତ୍ରାଃ ପୁସ୍ତକଂ ପଠନ୍ତି। ଅଭ୍ୟାସಂ କୁରୁତ। ବାଳକଃ, ବାଳକାଃ, ଗଜଃ, ଗଜାଃ, ଛାତ୍ରଃ, ଛାତ୍ରାଃ, ଅଶ୍ୱଃ, ଅଶ୍ୱାଃ, ଛାଗଃ, ଛାଗାଃ, ହସ୍ତଃ, ହସ୍ତାଃ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ।